ଚିନ୍ତାରେ ଏବେ କୋରାପୁଟିଆ ଅଦା ଚାଷୀଙ୍କ ସହ ଖାଉଟି। ଚାଷୀ ଅଦା ବିହନ କିଲୋ ପ୍ରତି ପ୍ରାୟ 100 ଟଙ୍କା ଦେଇ କିଣୁଥିବା ବେଳେ ଅଦା ଆଦାୟ ପରେ ବଜାରରେ ବିକ୍ରି କରୁଥିଲେ କିଲୋ ପ୍ରତି ମାତ୍ର 20 ରୁ 25 ଟଙ୍କା। କୋରାପୁଟ ଜିଲ୍ଲାର ପଟାଙ୍ଗି, ସିମିଳିଗୁଡ଼ା, ଲମତାପୁଟ ଓ ନନ୍ଦପୁର ଅଞ୍ଚଳର ଅଧିକ ଚାଷୀ ଏହି ଅଦା ଚାଷ ଉପରେ ନିର୍ଭର କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଅଦାର ଲଗାତାର ଅଭାବୀ ବିକ୍ରି କାରଣରୁ ଆଜିର ଦିନରେ ଅଦା ଚାଷରୁ ମୁହଁ ଫେରାଇଲେଣି। ସବୁଠାରୁ ବଡ଼ କଥା, କୋରାପୁଟ ଜିଲ୍ଲାର ଶତକଡ଼ା 34 ଭାଗ ଚାଷୀ ଏହି ଅଦା ଚାଷ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଆଜିର ଦିନରେ ଏହା କମି ମାତ୍ର 14% ରହିଯାଇଛି, ଯାହାର ମୁଖ୍ୟ କାରଣ ହେଉଛି କୋରାପୁଟ ଜିଲ୍ଲାରେ ଅଦା ସଂଗୃହୀତ ରଖିବା ପାଇଁ ନାହିଁ କୌଣସି ଶୀତଳ ଭଣ୍ଡାରର ବ୍ୟବସ୍ଥା, ନାହିଁ ଅଦା ବିକ୍ରି ପାଇଁ କୌଣସି ସ୍ୱତନ୍ତ୍ର ବଜାର ବ୍ୟବସ୍ଥା। ଅଦା ଏକ ବୋଲେ ଗୋଟେ ଅର୍ଥକାରୀ ଫସଲ ଉପରେ ଚାଷ କରି ପରିବାର ପ୍ରତିପୋଷଣ କରିଥାଉ। ତ କିଛି ବର୍ଷ ହେଲା ଯେ ଅଦା ବହୁତ ଅଦା ଅମଳ ହେଲା, କିନ୍ତୁ ମାର୍କେଟର ସେଭଳିଆ କୌଣସି ସୁବିଧା ନାହିଁ କି ଶୀତଳ ଭଣ୍ଡାର ରଖିକରି ବିକିବା, ମାନେ କୌଣସି ଶୀତଳ ଭଣ୍ଡାର ମଧ୍ୟ ସେମିତି ସୁବିଧା ନାହିଁ। ଅଦା ଚାଷ କରିବାକୁ ଭୟ ଲାଗୁଛି, କାହିଁକି ନା ପ୍ରତିବର୍ଷ ଆମେ ସରକାରର କୌଣସି ସୁବିଧା ସୁଯୋଗ ନ ପାଇବାରୁ ଆଉ ଚାଷ କରିବାକୁ ଇଚ୍ଛା ଲାଗୁନି। କୋରାପୁଟ ଜିଲ୍ଲାର ହବ୍ ହେଉଛି ପଟାଙ୍ଗି, ଯେଉଁଟାରେ କି ଆପଣଙ୍କର ଅଦାର ଗନ୍ତା ଘର, କିନ୍ତୁ ଚାଷୀମାନଙ୍କୁ ସେତିକି ପ୍ରଶିକ୍ଷଣ ଦିଆଯାଉନାହିଁ କି କେଉଁ ଟାଇମ୍ରେ ଅଦାଟା କଲେ ତାର ଡିମାଣ୍ଡଟା ବଢ଼ିବ, କେଉଁ ଟାଇମ୍ରେ କଲେ ଏକାଥରକେ କଲେ ସବୁ ଚାଷୀ କରିଦେଉଛନ୍ତି, ଯାହାଫଳରେ ସେମାନଙ୍କର ଚାହିଦା କମିଯାଉଛି। ଆଉ ଯଦି ତାକୁ ଆପଣଙ୍କର ଏକାଥରକେ କରିବାର ଚାଷୀ ଆମେ ବନ୍ଦ କରିପାରୁନେ, ତା ପାଇଁ ମାନେ ନିତ୍ୟାନ୍ତ ଆବଶ୍ୟକ ରହିଛି କୋଲ୍ଡ ଷ୍ଟୋରେଜ। ଅନ୍ୟପଟେ ଦେଖିବାକୁ ଗଲେ ଚାଷୀ ବାରମ୍ବାର ଅଦା ଚାଷରେ କ୍ଷତି ସହିବା ପରେ ବର୍ତ୍ତମାନ ଅଦା ଚାଷରୁ ଓହରି ଗଲେଣି, ଯାହାଫଳରେ ଅଦାର ଆମଦାନୀ ଆବଶ୍ୟକତା ଠାରୁ କମିବାରେ ଲାଗିଲାଣି। ଆଉ ଏହାର ସିଧା ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିଲାଣି। ଗ୍ରାହକ ଯେତେବେଳେ ବଜାରରେ 50 ଟଙ୍କାରେ ଅଦା କିଲୋ କିଣୁଥିଲେ, ତାହା ଆଜି ବଜାରରେ କିଲୋ ପ୍ରତି 150 ରୁ 200 ଟଙ୍କାରେ ବିକ୍ରି ହେଉଛି। ତେଣୁ ଖାଉଟି ବି ଏବେ ହନ୍ତସନ୍ତ। अपने खर्चों को कंट्रोल करके ये तो खाने पीने की चीज़ तो हमको लेनी ही पड़ेगी ना। 100-200 रुपया है अदरक का रेट। तो अगले हफ्ते कितने लिए थे, अभी कितने ले रहे हो? पिछले हफ्ते तो 30 रुपया और लिए थे। नहीं क्या करेगी, अब घर को चलाना ही है, उसको खाना बनाना ही है, बाकी प्रशासन को ये बात समझनी चाहिए। इस हफ्ता अगर 80 टाँ थी ଏବେ ହୋଲସେଲ ରେଟ୍ 160 ଟଙ୍କା ଚାଲିଛି, ବସ୍ତା 6,540 କିଲୋ। ଆଗରେ ସପ୍ତାହକୁ 50 ବସ୍ତା ବିକୁଥିଲେ, ଏବେ ସପ୍ତାହକୁ 10 ବସ୍ତା ବି ବିକ୍ରି ହେଉନି, ବହୁତ ପ୍ରଭାବ ପଡ଼ୁଛି ବେପାର। ଦୁଇ ମାସ ତଳେ ତ 40-50 ଟଙ୍କା ଥିଲା, ମଝିରେ 80 ଟଙ୍କା ହେଇଥିଲା, ଏବେ 160 ଟଙ୍କା ହୋଲସେଲ ରେଟ୍ ଅଛି। ତେବେ ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନରେ କୋରାପୁଟରେ ଅଦା ଚାଷ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ପଟାଙ୍ଗିରୁ କୁନାଖରା, ଉମରକୋଟରୁ ସନ୍ତୋଷ ପାତ୍ର ଓ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।